ଆଇପିଏଲ୍ ଇତିହାସରେ ଏଭଳି ଘଟଣା ପ୍ରଥମ ଥର ଘଟିଛି। ଚଳିତ 2023 ଆଇପିଏଲ୍‌ରେ ପରସ୍ପର ବିପକ୍ଷରେ ଖେଳୁଛନ୍ତି ଦୁଇ ଯାଆଁଳା ଭାଇ। ମାତ୍ର 15 ମିନିଟ୍ ବ୍ୟବଧାନରେ ଜନ୍ମିତ ଏହି ଦକ୍ଷିଣ ଆଫ୍ରିକୀୟ କ୍ରିକେଟର ମାର୍କୋ ଜାନସେନ୍ ଏବଂ ଡୁଆନ୍ ଜାନସେନ୍ ଯାଆଁଳା ଭାଇ ରୂପରେ ଆଇପିଏଲ୍‌ର ଅଲଗା ଅଲଗା ଫ୍ରାଞ୍ଚାଇଜ୍ ପାଇଁ ଖେଳୁଛନ୍ତି। ବଡ଼ ଭାଇ ମାର୍କୋ ଜାନସେନ୍ ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ବେଳେ ଡୁଆନ୍ ଜାନସେନ୍ 5 ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଛନ୍ତି। ପେସ୍ ବୋଲିଂ ଅଲରାଉଣ୍ଡର ମାର୍କୋ ପୂର୍ବରୁ ଦକ୍ଷିଣ ଆଫ୍ରିକା ପାଇଁ 11 ଟେଷ୍ଟ, 9ଟି ଦିନିକିଆ ଏବଂ 2ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ ସାନ ଭାଇ ଡୁଆନ୍ ପ୍ରଥମ ଶ୍ରେଣୀ କ୍ରିକେଟରେ ସୀମିତ ରହି ଆଇପିଏଲ୍ ଖେଳିବାକୁ ଭାରତ ଆସିଛନ୍ତି। ତେବେ ମୁଁ ଏବେ ନିଜକୁ ପ୍ରଦର୍ଶିତ କରିବାକୁ ଚାହେଁ ଏବଂ ମୁଁ କିଏ ବୋଲି ଦେଖାଇ ଦେବାକୁ ଚାହେଁ ବୋଲି ସାନ ଭାଇ ଡୁଆନ୍ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, 2018 ମସିହାରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିବା ବେଳେ ଏହି ଦୁଇ ଯାଆଁଳା ଭାଇ ନେଟ୍ ବୋଲର ଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଉଭୟ ପ୍ରଭାବିତ କରିବା ପରେ ଦିନେ କୋହଲି ମାର୍କୋଙ୍କୁ ସ୍ୱତନ୍ତ୍ର ଭାବେ ଡାକି 2 ଘଣ୍ଟା ନେଟ୍ ପ୍ରାକ୍ଟିସ୍ କରିଥିଲେ। 2021 ମସିହାଠାରୁ ମାର୍କୋ ଦକ୍ଷିଣ ଆଫ୍ରିକା ଦଳର ନିୟମିତ ସଦସ୍ୟ ପାଲଟି ଯାଇଛନ୍ତି। ତେବେ ଚଳିତ ବର୍ଷ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍‌ରେ ଚମତ୍କାର ପ୍ରଦର୍ଶନ କରିବା ପରେ ଡୁଆନ୍‌ଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 20 ଲକ୍ଷ ଟଙ୍କାରେ କିଣିଥିଲା। କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ ମାର୍କୋ ଜାନସେନ୍‌ଙ୍କୁ 4 କୋଟି 20 ଲକ୍ଷ ଟଙ୍କାରେ କିଣିଛି।